ନମସ୍କାର। କାହାଣୀଟି ଏକ ନିଛକ ସତ୍ୟ ଘଟଣା ଉପରେ ଆଧାରିତ। କିଭଳି ଶିବା ଦାସ ସଂସାର ଜଞ୍ଜାଳ ଭିତରେ ବାନ୍ଧି ହେଇଯାଉଛି ଏବଂ ତାର ଶେଷର ପରିଣତି କ'ଣ ଘଟୁଛି, ତାହା ଏ କାହାଣୀରେ ଦର୍ଶାଯାଇଛି। ତାହେଲେ ଆସନ୍ତୁ, କାହାଣୀ ଉପରେ ନଜର ପକାଇବା। ସେଦିନ ଥିଲା ଅକ୍ଟୋବର 29 ତାରିଖ। ରାତି ପ୍ରାୟ 9ଟା 45 ମିନିଟ ହେବ। ଘର ଘର ନାଦ କରି ଚେନ୍ନାଇ ପ୍ଲାଟଫର୍ମ ଭିତରକୁ ପ୍ରବେଶ କଲା କରମଣ୍ଡଳ ଏକ୍ସପ୍ରେସ। ସବୁ ଯାତ୍ରୀଙ୍କ ଭିତରେ ଓହ୍ଲାଇ ଆସୁଥିଲା ଗାଁରୁ ରାଗି କରି ଚେନ୍ନାଇ ଚାଲି ଯାଇଥିବା ଶିବା ଦାସ ଓରଫ ଶିବା। ଘରେ ତାର ସୁନ୍ଦରୀ ସ୍ତ୍ରୀ ରେବା ଦାସ ଏବଂ ଗୋଟିଏ ବୋଲି ପୁଅ ଦେବା ଦାସ। ଅନେକ ଅଭାବ ଭିତରେ ଗତି କରୁଥିଲା ତାର ଛୋଟିଆ ସଂସାର। ଏହି ଅଭାବ ହେତୁ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଉଥିଲା। ଶେଷରେ ଶିବାଟା କିଛି ଉପାୟ ନ ପାଇ ଟ୍ରେନ ଯୋଗେ ସୁଦୂର ଚେନ୍ନାଇ ପଳାଇ ଆସିଥିଲା। ଚେନ୍ନାଇର ଦକ୍ଷିଣୀ ଭାଷା ବୁଝି ନ ପାରି ପ୍ଲାଟଫର୍ମରେ ଆବାକାବା ହୋଇ ଚାହିଁ ରହିଥିଲା ଶିବା। ଯେତିକି ଯେତିକି ରାତ୍ରି ବଢି ବଢି ଯାଉଥାଏ, ସେତିକି ସେତିକି ଚିନ୍ତା ଶିବା ମନରେ କୁରଳି ଉଠୁଥାଏ। କିଛି ଉପାୟ ନ ପାଇ ଟାଇଲ୍ସ ଦିଆ ସିମେଣ୍ଟ ଚୌକି ଉପରେ ଥମ୍ କରି ବସି ପଡୁଥିଲା ଶିବା। ବିଲେଇ କପାଳକୁ ଶିକା ଛିଡ଼ିଲା ଭଳି ଟ୍ରେନରୁ ଶେଷ ଯାତ୍ରୀ ଭାବେ ଓହ୍ଲାଇ ଆସୁଥିଲେ କଣ୍ଟ୍ରାକ୍ଟର ରମେଶ ବାବୁ। ହଠାତ୍ ତାଙ୍କ ନଜର ପଡେ ଶିବା ଦାସ ଉପରେ। ଏକ ଓଡ଼ିଆ ଲୋକଙ୍କୁ ପାଖରେ ଦେଖି ଶିବା ମନରେ ସାହସ ଜୁଟାଏ ଏବଂ ତାର ସମସ୍ତ ଦୁଃଖ କଣ୍ଟ୍ରାକ୍ଟର ରମେଶ ବାବୁଙ୍କ ଆଗରେ କୁହେ। ଶିବାର ଦୁଃଖ ଶୁଣି ରମେଶ ବାବୁ ଶିବାଟାକୁ ସାଥିରେ ନେଇ ଆଗକୁ ବଢିଲେ। ଏମିତି କିଛି ଦିନ ବିତିଗଲା। ରମେଶ ବାବୁ ଶିବାଟାକୁ ଏକ କମ୍ପାନୀରେ କାମରେ ଲଗାଇଦେଲେ। କାଳକ୍ରମେ ଶିବା କିଛି ପଇସା ରୋଜଗାର କଲା ଏବଂ ଘରକୁ ପଠାଇଲା ଏବଂ ତାର ଦୁଃଖର ସଂସାରରେ ଆସ୍ତେ ଆସ୍ତେ ଖୁସିର ଲହରୀ ଖେଳି ଉଠିଲା। ଏକ ଅନନ୍ତ ଖୁସିରେ ସେ ସବୁ କିଛି ଭୁଲିଗଲା। ନିଜ ସ୍ତ୍ରୀ ଏ ପୁଅ ଦେବାର କଥା ଭାବି ଖୁସିରେ କୁରୁଳି ଉଠୁଥିଲା ଶିବା ଦାସ। ଫୋନ ଯୋଗେ ନିଜର ସ୍ତ୍ରୀଠୁ ଘରର ଭଲମନ୍ଦ ବୁଝି ନେଉଥିଲା ଏବଂ ଏମିତି କିଛି ଦିନ କଟିଗଲା। ବିଧିର ବିଧାନ ଥିଲା ଅଲଗା। ଶିବାର ଏ ସୁଖରେ ପୂର୍ଣ୍ଣଛେଦ ପଡ଼ିଲା। ଏଇଠୁ ଆରମ୍ଭ ହୁଏ ଶିବାର ଆଉ ଏକ ଦୁଃଖଦ ଜୀବନ। ସେ କଣ କରିବ, କିଛି ଚିନ୍ତା କରିପାରେ ନା। ତା ମୁଣ୍ଡରେ ଚଡ଼କ ପଡ଼େ। ଶିବାଟା ନିରୁପାୟ ହୋଇଯାଏ। କମ୍ପାନୀରେ ଅସାବଧାନତା ଯୋଗୁଁ ମେସିନରେ ଶିବା ତାର ଗୋଟିଏ ହାତ ହରାଇ ବସେ। ବିଚରା ଶିବାର ମୁଣ୍ଡରେ ଆକାଶ ଛିଡ଼ି ପଡ଼େ ସତେ। ମୁଣ୍ଡରେ ତାର ଚଡ଼କ ପଡ଼େ। ସମସ୍ତ ସୁଖର ଅନୁଭୂତି କ୍ଷଣିକରେ ପାଣି ଫାଟିଯାଏ। କମ୍ପାନୀର କିଛି ଷ୍ଟାଫଙ୍କ ସହଯୋଗରେ ଆମ୍ବୁଲାନ୍ସରେ ଶିବାକୁ ହସ୍ପିଟାଲ ନିଆଯାଏ। ସେଠାରେ ଚିକିତ୍ସା ହୁଏ ଶିବା। ହେଲେ ଏକଥା ନା ଜାଣିଥିଲା ତା ସ୍ତ୍ରୀ, ନା ଜାଣିଥିଲା ତାର ପୁଅ। ଜାଣିନଥିଲେ ସେମାନେ ଏହି ଆକ୍ସିଡେଣ୍ଟାଲି କଥା। ଶିବା ମଧ୍ୟ ଏକଥା ଜଣାଇ ନଥିଲା ସେମାନେ। ଦିନ ପରେ ଦିନ ବିତି ଚାଲିଲା। ଶିବା ଦାସ ଆଉ ଘରକୁ ପଇସା ପଠାଉନଥିଲା। ମାସ ପରେ ମାସ ଗଡ଼ି ଚାଲିଲା। ଶିବା ଆଉ ଘରକୁ ପଇସା ପଠାଉନଥିଲା। ଶିବାର ସ୍ତ୍ରୀ ରେବା ଦାସ ଫୋନ ଯୋଗେ ଶିବାକୁ ପଇସା ନ ପଠାଇବାର କାରଣ ପଚାରୁଥିଲା। ହେଲେ ଶିବା କଥା ବାଆଁରେଇ ଦେଇ ଆଉ କିଛି ଦିନ ପରେ ପଇସା ପଠାଇବି, ବର୍ତ୍ତମାନ ଅସୁସ୍ଥ ଅଛି କହି କଥା ବାଆଁରେଇ ଦେଉଥିଲା ରେବା ଦାସ। ମାଇପି ଲୋକ, ହେଲେ ଏକଥା ବୁଝିବ କୁଆଡ଼େ? ଶିବା କିନ୍ତୁ ଏକଥା ଜଣାଉନଥିଲା ତାର ଫ୍ୟାମିଲିକୁ। ଏମିତି ଆଶ୍ୱାସନା ଦେଇ ଭୁଲାଇ ଦେଉଥିଲା ଶିବା ତାର ସ୍ତ୍ରୀ ରେବା ଦାସକୁ। ଏମିତି କଟିଗଲା ପ୍ରାୟ 8 ମାସ। ଶିବା ଆଉ ଘରକୁ ପଇସା ଦେଉନଥିବାରୁ ଘରେ ତାର ସ୍ତ୍ରୀ, ପୁଅ ଓ ଅନେକ ସନ୍ଦେହ ଉପୁଜୁଥିଲା ଶିବାକୁ ନେଇ। ଏପଟେ କିନ୍ତୁ ଶିବାର ଅଧା କଟ ହାତଟା ଆଉ ଶୁଖୁ ନଥିଲା। ଶେଷରେ ଶିବାକୁ କ୍ୟାନ୍ସର ହୋଇଗଲା। ସମସ୍ତ ଶରୀରରେ ଆସ୍ତେ ଆସ୍ତେ କ୍ୟାନ୍ସର ମାଡ଼ି ଚାଲିଲା। ଶିବା ଜୀବନ ବିକଳ ସହି ନ ପାରି ଆର୍ତ୍ତ ଚିତ୍କାର କରୁଥିଲା। ହେଲେ ସେ ଚିତ୍କାର ଶୁଣିବାକୁ ଆଉ କେହି ନଥିଲେ। ନା ଥିଲେ ରମେଶ ବାବୁ, ନା ଥିଲେ କୌଣସି କମ୍ପାନୀର ଷ୍ଟାଫ। ଆଉ ଶିବାକୁ କିଛି ବୁଦ୍ଧିବାଟ ଦେଖାଯାଉନଥିଲା। କେବଳ ମୃତ୍ୟୁ ହିଁ ସାର ଭାବି ମନକୁ ବୁଝାଇ ନେଉଥିଲା ଶିବା। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏହି ନୀତିରେ ଶିବାଟାକୁ ସମସ୍ତେ ଛାଡ଼ି ଚାଲିଗଲେ, ଏମିତିକି ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ। ସ୍ତ୍ରୀ ଓ ପୁଅ କଥା ଭାବି ଭୋ ଭୋ ହୋଇ କାନ୍ଦି ଉଠୁଥିଲା ଶିବା ଦାସ। ଆଉ କିଛି ଚାରା ନଥିଲା ଶିବା ପାଖରେ। ସେ କେବଳ ଚାତକ ପରି ଅନାଇ ବସିଥିଲା ଡାକ୍ତରଖାନାର ଚୂନଦିଆ ସିମେଣ୍ଟ ଛାତକୁ। ଶିବା ମନେ ମନେ ଅନେକ କଥା ଭାବୁଥିଲା ଏବଂ ଅନାଇ ବସିଥିଲା ମୃତ୍ୟୁ ବାଟକୁ। ନିଶା ଗରଜୁଥିଲା ତୁହାକୁ ତୁହା। ରାତ୍ରି ପ୍ରାୟ 3ଟା ବାଜି ବାଜି ଆସୁଥିଲା। ଏହି ସମୟରେ ଡାକ୍ତରଖାନାର ଚାରିକାନ୍ଥ ଭିତରେ ଶିବାର ଜୀବନ ଦୀପ ଲିଭି ସାରିଥିଲା। ବୋଧ ହୁଏ ଶିବା ମନେ ମନେ କହି ଉଠୁଥିଲା, "ହେ ଈଶ୍ୱର, ଏ ମଣିଷ ଜନ୍ମରୁ ପାରି କର, ଏ ମଣିଷ ଜନ୍ମରୁ ପାରି କର।"